ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ଟେକ୍ ବିଶ୍ୱଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ବର୍ତ୍ତମାନ ପାଇଁ ଦେଖିବା, ଯେଉଁ ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ମିଳୁଛି, ସେଇ ହିତାଧିକାରୀ ତାଲିକାରେ ଆପଣଙ୍କର ନାମଟି ଅଛି କି ନାହିଁ। ଯଦି ଆପଣଙ୍କର ହିତାଧିକାରୀ ତାଲିକାରେ ନାମଟି ଥିବ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ ଯେ ଆପଣମାନଙ୍କୁ କାର୍ଡ଼ଟି ମିଳିବ। ଏବଂ ସେଇ ପ୍ରୋସେସଟିକୁ ମୁଁ ବର୍ତ୍ତମାନ ପାଇଁ କିପରି ଭାବରେ ଆପଣମାନେ ଚେକ୍ କରିବେ, ଆପଣଙ୍କର ଆପ୍ରୁଭ୍ ହୋଇଛି କି ନାହିଁ ଏବଂ କାର୍ଡ଼ରେ ଆପଣଙ୍କର ନାମଟି ଆସିଛି କି ନାହିଁ, ଆପଣଙ୍କ ଗାଁକୁ ଯେଉଁ ଲିଷ୍ଟ ଆସିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନାହାନ୍ତି, ତ ଅନ୍ କରିଦିଅନ୍ତୁ। ଫ୍ୟୁଚର ଏମିତିକା ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖେ ପହଞ୍ଚିବ। ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ gJAY.odisha.gov.in। କ'ଣ ଲେଖିବେ ଦର୍ଶକ ବନ୍ଧୁ? gJAY.odisha.gov.in ଲେଖି ସାରିଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସୁଥିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ପେଜ୍ଟିକୁ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖେଇବ। ଏହାପରେ ଆପଣମାନେ ସେଇ ୱେବସାଇଟ୍ଟିକୁ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ଟି କରିଦେଲି। କ୍ଲିକ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ସର୍ବପ୍ରଥମେ ଆପଣଙ୍କର ଷ୍ଟେଟ୍ର ନାମଟି ଆସିଯାଉଛି। ଏହାପରେ ଆପଣଙ୍କର ଜିଲ୍ଲାର ନାମଟିକୁ ଆପଣମାନେ ଚଏସ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ମୋର ଜିଲ୍ଲାଟିକୁ ବାଛି ନେଉଛି। ଜିଲ୍ଲାଟିକୁ ବାଛି ସାରିଲା ପରେ ଆପଣ ଆପଣଙ୍କର ବ୍ଲକର ନାମଟିକୁ ବାଛି ନିଅନ୍ତୁ। ତ ଚାଲନ୍ତୁ, ମୁଁ ମୋର ବ୍ଲକର ନାମଟିକୁ ମଧ୍ୟ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କର ଜିପି ମାନେ ଗ୍ରାମ ପଞ୍ଚାୟତଟିକୁ ମଧ୍ୟ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋର ଗ୍ରାମ ପଞ୍ଚାୟତଟିକୁ ମଧ୍ୟ ସିଲେକ୍ଟ କରିଦେଲି। ଏହାପରେ ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର ଏଠି ପକେଇକି ସର୍ଚ୍ଚ ଉପରେ କ୍ଲିକ୍ କଲେ ଗୋଟିଏ ଓଟିପି ଯିବ ସେଇ ମୋବାଇଲ ନମ୍ବରକୁ। ତ ଚାଲନ୍ତୁ, ଆମେ ଏଇ ପ୍ରୋସେସଟିକୁ ମଧ୍ୟ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଏହାପରେ ଦେଖି ନିଅନ୍ତୁ, ଏଇଭଳି ଗୋଟିଏ କ୍ୟାପଚା ଏଠି ଲେଖାଯାଇଛି। କ୍ୟାପଚା କୋଡ୍ଟିକୁ ଏଣ୍ଟର କ୍ୟାପଚା ବକ୍ସରେ ଦେଇଦେବେ। ଓଟିପିଟି ଆପଣଙ୍କ ମୋବାଇଲକୁ ଆସିଥିବ। ଆପଣମାନେ ଏଠି ଦେଇକି ଆପଣମାନେ ସବମିଟ୍ ବଟନ୍ ଉପରେ ତାପରେ କ୍ଲିକ୍ଟି କରିନିଅନ୍ତୁ। ତ ଚାଲନ୍ତୁ, ଏତିକି ପ୍ରୋସେସ୍ ମୁଁ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ କରୁଛି। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କୁ ଏଇଭଳି ଓଟିପି ଭ୍ୟାଲିଡେଟେଡ୍ ସକ୍ସେସଫୁଲି ହେଇଥିବ। ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ଟି କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଦେଖିନିଅନ୍ତୁ, କମ୍ପ୍ଲିଟଲି ଆମ ପଞ୍ଚାୟତରେ ବର୍ତ୍ତମାନ ପାଇଁ 3665ଟି କାର୍ଡ଼ ବର୍ତ୍ତମାନ ପାଇଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କାର୍ଡ଼ଟି ପାଇବେ। ଦେଖିନିଅନ୍ତୁ, ଏଇଭଳି ଭାବରେ ସିରିଏଲ ନମ୍ବର ଦେଖାଇ ଦେଇଛି, ଜିଲ୍ଲାର ନାମ, ବ୍ଲକର ନାମ ଏବଂ ବେନିଫିସିଆରୀ ମାନେ ହିତାଧିକାରୀଙ୍କର ନାମଟି ଦେଖାଇ ଦେଇଛି। ଆପଣଙ୍କୁ ଯଦି କମ୍ପ୍ଲିଟଲି ଆପଣଙ୍କର ପଞ୍ଚାୟତ ଲିଷ୍ଟଟିକୁ ଡାଉନଲୋଡ୍ କରିବାର ଅଛି, ଆପଣମାନେ ସିମ୍ପଲ ଏ ପିଡିଏଫ୍ ଉପରେ କ୍ଲିକ୍ କରିପାରିବେ ଏବଂ ଆପଣଙ୍କର ସେଇ ବ୍ୟକ୍ତିମାନଙ୍କର ହେଲ୍ଥ ଆଇଡି ନମ୍ବର ମଧ୍ୟ ଏଠି ଦେଖାଇ ଦେଇଛି ଏବଂ ଆପଣମାନେ ଏଇ ହେଲ୍ଥ ଆଇଡି ନମ୍ବର ସାହାଯ୍ୟରେ ମଧ୍ୟ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। କାର୍ଡ଼ଟିକୁ ଡାଉନଲୋଡ୍ କରିବାକୁ ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ହୋମ୍ ପେଜ୍ ଉପରେ କ୍ଲିକ୍ଟି କରିନେଉଛି। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣଙ୍କର କାର୍ଡ଼ର ଷ୍ଟାଟସଟି ଜାଣିବା ପାଇଁ ଚାହୁଁଛନ୍ତି, ତ know your AB PM JY ବା GJAY OK health card number ଉପରେ ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ଯଦି ଆପଣମାନେ ଆପଣଙ୍କର ସିଏସ୍ସି ସେଣ୍ଟରର ଡିଟେଲ୍ସଟି ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କିଏ ଆପଣଙ୍କୁ କାର୍ଡ଼ଟି ପ୍ରଦାନ କରିବ, ତାଙ୍କର ନମ୍ବର ସହିତ ଆପଣମାନେ କେଉଁ ଜାଗାରେ ପାଇବେ, ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ବର୍ତ୍ତମାନ ପୋର୍ଟାଲଟିକୁ ସ୍କ୍ରୋଲ୍ କରିଦେଲେ ଆପଣଙ୍କୁ ସିଏସ୍ସି ଲିଷ୍ଟ 11 ଏପ୍ରିଲର ଏଇଠି ଦେଖାଇ ଦେଉଛି। ଆପଣମାନେ ସେଇ ସିଏସ୍ସି ଲିଷ୍ଟ ଉପରେ ମଧ୍ୟ କ୍ଲିକ୍ଟି କରିପାରିବେ ଏବଂ କାର୍ଡ଼ଟିକୁ ଡାଉନଲୋଡ୍ କରିବାକୁ ହେଲେ ଆପଣମାନେ ନୋ your ABPMI ଏବଂ ପିଏମ୍ଜେୱାଇର କାର୍ଡ଼ ଉପରେ କ୍ଲିକ୍ଟି କରିବାକୁ ପଡ଼ିବ। ଯଦି ଆପଣଙ୍କୁ କେଉଁମାନଙ୍କର ବର୍ତ୍ତମାନ ପାଇଁ କାର୍ଡ଼ ଆସିଯାଇଛି ନା, ଆପଣଙ୍କୁ ଏଇ ଲିଷ୍ଟରେ ଦେଖିବାକୁ ମିଳିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକୁ ଆପଣଙ୍କର ଭଲ ପାଇବା ରୂପରେ ଲାଇକ୍ କରିବେ। ଆଶା କରୁଛି ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।